ଆଜି ଆମେ ବନେଇବା ରଜ ସ୍ପେଶିଆଲ କ୍ଷୀର ପୋଡ଼ପିଠା। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ଆଉ ନରମ ହେଇଛି। ପିଠା ବନେଇବା ପାଇଁ ମୁଁ 4ରୁ 5 ଘଣ୍ଟା ଭିଜେଇ ରଖିଥିବା ଅରୁଆ ଚାଉଳକୁ କ୍ଷୀର ଦେଇ ଏମିତି ଚିକଣ କରି ବାଟି ନଉଛି। ତାପରେ ଗୋଟେ କଡ଼େଇରେ ମୁଁ ଦେଇ ଦଉଛି, 2 କପ୍ ଚାଉଳ ମୁଁ ନେଇଥିଲି, ତ ସେଥିପାଇଁ ମୁଁ 4 କପ୍ କ୍ଷୀର ନେଉଛି ଏଠି। 4 କପ୍ କ୍ଷୀରରେ ଆମେ ଏଠି ଦେବା 2 କପ୍ ଚିନି। 2 କପ୍ ଚିନି ଦେଇ ସାରିଲା ପରେ ଆମେ ୟାକୁ ଭଲରେ ମିକ୍ସ କରି ନେବା, ଯେମିତି ଚିନିଟା ମେଲ୍ଟ ହେଇଯିବ। ତାପରେ ମୁଁ ଏଠି କିଛି ଗୁଜୁରାତି ଗୁଣ୍ଡ, କିଛି ଖିସମିସ ଆଉ କିଛି କାଜୁକୁ ଏମିତି ଟିକେ ଖଣ୍ଡ କରିକି ଏଇଥିରେ ଦେଇ ଦଉଛି। ଏବେ ଆମେ କ୍ଷୀରକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲରେ ଫୁଟେଇ ନେବା। ଗୋଟେ ବଏଲ ଆସି ସାରିବା ପରେ ଏଠି ବାଟି ରଖିଥିବା ଚାଉଳକୁ ଦେଇଦେବା ଆଉ କଣ୍ଟିନ୍ୟୁଅସଲି ଗୋଳେଇବା, ଯେମିତି ଏଠି କୌଣସି ଲମ୍ପସ ଆସିବନି। ଆପଣ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବେ ଆଉ ଏଇଟା ବହୁତ ଜଲ୍ଦି ହେଇଯାଏ। ଏବେ ଆପଣ ଦେଖିପାରୁଥିବେ, ଆମ ଆଣଟି କରେଇରୁ ଛାଡ଼ି ଯାଉଛି। ଏଇ ଷ୍ଟେଜରେ ହିଁ ମୁଁ ଗ୍ୟାସର ଫ୍ଲେମକୁ ଅଫ୍ କରିନେବି। ଏବେ ମୁଁ ଆଉ ଗୋଟେ ପ୍ୟାନରେ ଗୁଆ ଘିଅ ଦେଇ ତାକୁ ଟିକେ ହିଟ୍ କରି ନେଉଛି। ତାପରେ ଆମେ ବନେଇ ରଖିଥିବା ଆଣକୁ ମୁଁ ସେଥିରେ ଟ୍ରାନ୍ସଫର କରିଦେଉଛି ଆଉ ଏମିତି ହାତରେ ଟିକେ ପ୍ରେସ୍ କରି ନେଉଛି, ତାକି କୌଣସି ଗ୍ୟାପ୍ ନ ରହିବ। ଏବେ ଆମେ ଆକୁ ଘୋଡ଼େଇ 10 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ଛାଡ଼ିଦେବା। 10 ମିନିଟ୍ ପରେ ଏହାର ଗୋଟେ ସାଇଡ୍ ପରଫେକ୍ଟଲି ହେଇଯାଇଛି। ତାକୁ ମୁଁ ଗୋଟେ ପ୍ଲେଟକୁ କାଢ଼ି ନେଉଛି। ଆଉ ଏବେ ତାର ଅଦର ସାଇଡ୍କୁ ଆମକୁ କୁକ୍ କରିବା ପାଇଁ ମୁଁ ସେଇଟାକୁ ଓଲଟେଇକି ପ୍ୟାନ୍କୁ ଦେଇ ଦେଉଛି, ଯେଉଁ ପଟଟା କୁକ୍ ହେଇନି, ଆଉ ସେଇଟା ବି ମୁଁ 10 ମିନିଟ୍ ସିମ୍ରେ ଛାଡ଼ି ଦେଉଛି। 10 ମିନିଟ୍ ପରେ ଆମର ଏଠି କ୍ଷୀର ପୋଡ଼ ପିଠା ରେଡ଼ି ହେଇସାରିଛି। ଆକୁ ମୁଁ କିଛି କାଜୁ ଆଉ ଚେରି ଦେଇ ସଜେଇ ନେଉଛି। ଆପଣମାନେ ମଧ୍ୟ ରଜରେ ରେସିପିଟିକୁ ନିଶ୍ଚିନ୍ତ ବନାନ୍ତୁ ଆଉ କମେଣ୍ଟରେ ଲେଖିବାକୁ ଭୁଲିବେନି କେମିତି ଲାଗିଲା।